ସମୟ ବର୍ତ୍ତମାନ ରାତି ବାରଟା କିନ୍ତୁ ଏହି ରାତି ବାରଟାରେ ମଧ୍ୟ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଉ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନେକ ଭିନ୍ନକ୍ଷମ ରାତ୍ରିରେ ମଧ୍ୟ ବାହାରେ ଖୋଲା ଆକାଶ ତଳେ ସେମାନଙ୍କର ଆଶ୍ରୟସ୍ଥଳୀ କରିଛନ୍ତି ଆମେ ସିଧାସଳଖ ମଧ୍ୟ ଚିତ୍ର ଦେଖାଇବୁ ସେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସେଇ ଆଗରେ ଯେଉଁଭଳି ଭାବରେ ଅନେକ ଭିନ୍ନକ୍ଷମ ବର୍ତ୍ତମାନ ଅଛନ୍ତି ସେମାନଙ୍କର ସେଜ ମଧ୍ୟ ପଡ଼ିଛି କାହିଁକିନା ଏଇଥିପାଇଁ ଯେ ସେମାନଙ୍କର ଯେଉଁ ଆଶ୍ରୟସ୍ଥଳ ଦୀର୍ଘ ବର୍ଷ ହୋଇକି ରହିଥିଲା ଯେଉଁଭଳି ଭାବରେ ସେଇ ସରକାରୀ କୋଠା ରହିଥିଲା ତାଙ୍କୁ ଯେଉଁଭଳି ଭାବରେ ଭିନ୍ନକ୍ଷମମାନଙ୍କ ପାଇଁ ସେଇ କୋଠା ନିର୍ମାଣ ହୋଇଥିଲା କିନ୍ତୁ ମାତ୍ର କୋଡ଼ିଏ ବର୍ଷରେ ସେ এই কোঠা টি কেৰে বিপদসংকু দৰ্শাইকি কেমি তাক ভগা যাব এমি কি সঠাই আমাৰ তাকি যোনভালে গোটেই যোজনা চলিছে এই যে ভিন্নক্ষম মানে ৰখি সেনে কে যে কে ৰে তাকি এমানকৰ গোটেই চিন্তা বঢ়ি যায় যে দিব্যাংগ ভাই ভনী মানে অতি প্ৰত্যেকটি ব্যক্তিস্তৰৰে অ বা প্ৰত্যেকটি সমাজস্তৰৰে অঁভল ভাৱেৰে সেনেকৈ কে যিব କେଉଁଭଳି ଭାବରେ କେଉଁଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ରାତିରେ ଅଛନ୍ତି ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଆମରଣ ଅନଶନରେ ଅଛନ୍ତି ଆଜି ସକାଳୁ ସେମାନେ ଅନଶନରେ ବସିଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାୟ ଯେଉଁ ଯେଉଁଭଳି ଭାବରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ଯେଉଁ ଆଗରେ ରହିଛି କିଛି ଜାଗା ରହିଛି ସେଠାରେ ସେମାନେ ରାତ୍ରିଯାପନ କରୁଛନ୍ତି ସିଧାସଳଖ ଆଲୋଚନା କରିବା ଆଜ୍ଞା କ'ଣ କହିବେ ଆପଣଙ୍କର ପରିଚୟ ଦେବେ କ'ଣ ପାଇଁ ଏହିଭଳି ଭାବରେ ଆମରଣ ଅନଶନକୁ ଓହ୍ଲାଇଲେ ଏତେ ମାତ୍ରାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମୋ ନାଁ କେ ଆନନ୍ଦ ରାଓ ମୁଁ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ରହିଛି ଏବଂ ସମର୍ଥ ନାମକ ଯେଉଁ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟଟି ରହିଛି ମୁଁ ତା'ର ଅଧ୍ୟକ୍ଷ ମଧ୍ୟ ରହିଛି ଆଜ୍ଞା ଦୁଇ ହଜାର ମସିହାରେ ଗଞ୍ଜାମ ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରା ପ୍ରଦତ୍ତ ଗୋଟିଏ କୋଠାରେ ଗୋଟିଏ ଭିନ୍ନକ୍ଷମ ବିଦ୍ୟାଳୟ ଚାଲୁଥିଲା ଏବଂ ବହୁତ ଭିକ ମାଗିକରି ସମସ୍ତଙ୍କୁ ମାଗି ଯାଚିକିରି ଦୁଇ ହଜାର ମସିହାରୁ ସେ ବିଦ୍ୟାଳୟକୁ ଚଲେଇଥିଲୁ ଦୁଇ ହଜାର ଅଠର ମସିହାରେ ସେ ବିଦ୍ୟାଳୟଟି ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ଦ୍ୱାରା ସ୍ଥିରୀ ମାନେ ପଞ୍ଜିକୃତ ହୋଇକରି ସେଇଟାକୁ ଗ୍ରାଣ୍ଟିନେଡ଼୍ ମିଳିଲା ଏବଂ ଆଜିର ଦିନରେ ସେଇଠି ଦୁଇଟା ବିଦ୍ୟାଳୟ ସମର୍ଥ ଆବାସିକ ବିଦ୍ୟାଳୟ ମାନସିକ ଅନଗ୍ରସର ସମର୍ଥ ଆବାସିକ ବିଦ୍ୟାଳୟ ମସ୍ତିଷ୍କ ପକ୍ଷାଘାତ ଏମିତି ଦୁଇଟା ବିଦ୍ୟାଳୟ ଚାଲିଛି ଯାହାକି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ ସେହି କୋଠାରେ ଶହେ ଚଉଦ ପିଲା ପାଠ ପଢ଼ୁଛନ୍ତି କୋଡ଼ିଏ ବର୍ଷ ହେଲା ଏ ବିଦ୍ୟାଳୟ ଚାଲିଛି ଆଜି ହଠାତ୍ ଗଞ୍ଜାମ ଜିଲ୍ଲାପାଳଙ୍କୁ ସେଠାରେ ଗୋଟିଏ ସୁନ୍ଦର ପାର୍କ ତିଆରି କରିବାର ଯୋଜନା ଆସିଲା ମୁଣ୍ଡକୁ ଯୋଜନା ଆସିଲା ସେ ବିଦ୍ୟାଳୟର ବାଁ ପଟେ ଯେତିକି ଜାଗା ଥିଲା ସେ ଜାଗାରେ ପାର୍କ ହୋଇଗଲା ସେ ବିଦ୍ୟାଳୟର ଡାହାଣ ପଟେ ଯେତିକି ଜାଗା ଥିଲା ତାକୁ ପାର୍କ କରିଦେଲେ ବର୍ତ୍ତମାନ ବଳକା ଜାଗା ରହିଛି ଆମର ସେହି ବିଦ୍ୟାଳୟଟି ଆଜି ଆମେ ଉଠିଲେ କାଲି ସେଇ ବିଦ୍ୟାଳୟର କୋଠାକୁ ଭଙ୍ଗାଯାଇ ସେଠାରେ ପାର୍କ ତିଆରି କରାଯିବ ହେଲେ କେମିତି ଆମକୁ ସେଇଠୁ ବାହାର କରାଯିବ ପିଡବ୍ଲ୍ୟୁ ଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଫୋନ୍ କରାଗଲା ଏବଂ ଚିଠି କରାଗଲା ତମେ ଯାଅ सटाको सोसियल एवं से बिल्डिंग अनसेफ बोलिक तमे सर्टिफिकेट दियो गत अगस्ट अगस्त चौध तारिखले एक्जिक्युटिभ इन्जिनयर पिडब्लड एस डिडि एसडिओ पिडब्लड डि समस्तै आसिक त देखिम्सेफ बोलिक गोटे सर्टिफिकेट जिल्लापादेले बास जिल्लापा मिगला मौका अगस्ट अगस्त षो तारिखे गोटे चिठी लेख कोठा कोठा मते वर्ष है যেতিবা কোঠাটা হৈ কিছু কাষত দিয়া যায় নতুন জিলাপাল আৰক্ষী অধ্যক্ষ মহোদয় কৈছিলে যে জিলা এই কোঠাটা কাহ যায় নাই খালী পঢ়িছে তুমি ভৰাঘৰে কাষকি এতিয়া ভাল কাম কৰ তে মাত্ৰ কোডিয়ে বৰ্ষৰ কোঠা কিছু হৈ আপোনাৰ আচিকি সমস্তে দেখন্তু কোডিয়ে বৰ্ষ আচন কোডিয়ে তিৰিছ বৰ্ষ পৰ্যন্ত সেই বিল্ড কিছু হ'ব নাই কিন্তু যিহেতু আমাক উঠাইবাৰ অ सरकारको किछि बाहना दरकार तेणु सहीटाको डिलापिटेड कन्डिसन बोलिक अनसेफ बल्डिङ आपण कोर्ट रो आश्रय नै के देखापा मिल्लापा आमे कोन कहिबो आमे त भिन्नक्षम लोक जाँदा कम कपी गएर पर्सनाल भडा निज घरटा भडा घरटा आपण शिफ्ट गरेको चाहँदै आपणको पन्ध्र दिन रुमा मासे र दुई मास र 3 मास समय दरकार किन दुईटा स्कुल किडिए बर्षर दुईटा स्कुल सही फिजियो थेरापि युनिट अस्ट्रा अकुपेसनाल थेरापि युनिट अस्ट्रा भोकेसनाल ट्रेनिङ युनिट अस्ट्रे स्पीच थेरापी युनिट अस् शे पन्ध्र पि पाठ पढुन्छ आउ जन भिन्नक्षम लोक असहाय भिन्नक्षम लोक जोति दुईजना भिन्नक्षम अनाथ अनि समस्ते सही अनि जिल्लापा लागदिन भित्र घोठा खालिप एवं तिन दिन भित्र जेबल कोठा खाली को कहिले आमे समे जाइक जिल्लापा काकुति मिति कहिल आज्ञा आमु अन्तत एउटा दुई वर्ष र समय दिनु कम्बा आमु के अल्टरनेट जग्गा दियन्तु आमे पढे जिल्लापाले तिठीटे लेखिक दियो म तमुक अल्टरनेट व्यवस्था गर्छु आमे सतर तारिखले अगस्त सतर तारिखले लेखिक देलु अगस्ट अठर तारिख दिन विदिन नेक्स्ट थ्री डेज यु ह्याभ् टु भ्याकेट इट তল যদি ক' হৈ আমি জিলাপালোঁ নিজে জিলাপাল যেতিয়া ভক্ষক হেলে ত আমি আম কৰিব আম পাখে আছে ৰাস্তা নাছিল আমি মানৱৰ উচ্চ ন্যায়ালয়ৰ অদালতৰ আশ্ৰয় নেলোঁ একল অগষ্ট একৈশ তাৰিখৰে মানৱৰ উচ্চ ন্যায়ালয় নিৰ্দেশ দে জিলাপাল ঘৰক এভিক কৰি পাৰিব নাহি যিহেতু পিডব্লু ডি সেই ঘৰক আনচেফবল ডিক্লেয়াৰ কৰিছে তু घरको कि जाइपारेन आइसिसिस मान्यवर अदालतको दृष्टिले से दसजना भछु बइस तारिख दिन अगस्त बइसे रे गए मफाइड रेट पिटन कलु आमे दसजना भिन्नक्षम लोक अछु अब अगस्ट अगस्त छब्बिस तारिखेर मान्यवर अदालत कहिले जिल्लापा निर्देशले गए अल्टरनेटिभ सुइटेबल बल्डिङ से बिल्डिंग रे जो जिला प्रशासन

ସେ ବିଲ୍ଡିଂରୁ ବିଜୁଳି କାଟି ଦିଆଯାଇଛି ସେ ବିଲ୍ଡିଂରୁ ପାଣି କାଟି ଦିଆଯାଉଛି ପ୍ରତିକ୍ରିୟା ନେବା ଭଉଣୀ କ'ଣ କହିବେ ଯେତେବେଳେ ଦୀର୍ଘ ସମୟ ଧରିକି ଆପଣ ସେଠାରେ ରହୁଛନ୍ତି ସେଠାରେ ମଧ୍ୟ ଆପଣଙ୍କର ବର୍ଷ ବର୍ଷ ଧରିକି ପାଠ ପଢ଼ିବାଠୁ ଆରମ୍ଭ କରି କ୍ୟାରିୟର ଗଢ଼ିବା ସେଇ ବିଦ୍ୟାଳୟରେ ହିଁ କରୁଥିଲେ ତ ବର୍ତ୍ତମାନ ସମୟରେ ଯେମିତିକି ସାର୍ କହୁଥିଲେ ସେଠୁ ବିଜୁଳି କଟାଯାଇଛି ବା ସେଠୁ ପାଣି ମଧ୍ୟ ଦିଆଯାଉନି କାହିଁକି ଏଇଭଳି ଭାବରେ କାହାକୁ ସନ୍ଦେହ କରୁଛନ୍ତି କାହିଁକି ଏମିତି ଏକ ଦୁର୍ଘଟଣା ହେଇଛି ଦେଖନ୍ତୁ ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ कम आम जे जो तीन दिन धरी पूरा लगातार तेरह चौदह पंद्रह लगातार तीन दिन धो एक्जिक्यूटिव अफिसर के पठ करती बिल्डिंग भैकेट चेक करार आदेश देते जो तीन दिन जान दिन भी से देखें दस जन धरी से भरे ସେ ଜାଣିଲା ପରେ ବି ତଥାପି ହାଇକୋର୍ଟର ନିୟମକୁ ଅବମାନନା କରିକି କରେଣ୍ଟ କାଟିଛନ୍ତି ଯେତେବେଳେ କି ଏଇଭଳି ଭାବରେ ଆପଣ ହଇରାଣର ସମ୍ମୁଖୀନ ହେଲେ ବା ସମସ୍ୟାର ସମ୍ମୁଖୀନ ହେଲେ କ'ଣ ଅନୁଭବ କରୁଛନ୍ତି କାହିଁକିନା ରାତି ବାରଟାରେ ଏମିତି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବସିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କ'ଣ କହିବେ ଏଇଟା ଆଜିକି କାଲିର ଅନୁଷ୍ଠାନ ନୁହେଁ ଏଇଟା ଦୀର୍ଘ କୋଡ଼ିଏ ବର୍ଷର ଅନୁଷ୍ଠାନ ପୁଣି ସେଇ ଜିଲ୍ଲାପାଳ ସେପଟେ ଦେଇକି ସବୁବେଳେ ଯିବା ଆସିବା କରୁଛନ୍ତି ସବୁବେଳେ ତାଙ୍କ ଆଖି ଦୃଷ୍ଟିର ଅନୁଷ୍ଠାନ ଥିଲା ସେଇଟା ଆଜି ଏଇଟା ଗୋଟେ ଲଜ୍ଜାଜନକ ବିଷୟ ତାଙ୍କ ପାଇଁ ଯେ ଆମେ ଏମିତି ଆସିକି ବସିଛୁ ଏଇ ଅବସ୍ଥାରେ ବହୁତ ଥଣ୍ଡା ଏଠି ସେ ମାଙ୍କଡ଼ମାନଙ୍କର ଏଠି କାୟା ଚାଲ ଯେମିତି ଯେମିତିକି ଯେହେତୁ ବର୍ତ୍ତମାନ ରାତି ବାରଟା ସମୟ ବାଜିଲାଣି ମଧ୍ୟ ସେମାନେ ମଧ୍ୟ ବସିଛନ୍ତି ଜିଲ୍ଲାପାଳଙ୍କ কাৰ্যালয় আগত বস্তু বৰ্তমান সময়ত কোন যিহেতু পদক্ষেপ নিাযায় নাই সেইপাই আমৰণ অনশনৰে বচি কাংকি নামুক নিশ্চিতভাৱে সঠিক বাসগৃহটি দৰকাৰ ক' কয় আজি কেমি দেখুচাৰ পূৰা অনশনৰে বস্তু সকাালু বৰ্তমান পৰ্যন্ত কাংকি এইভাৱ ভাৱেৰে গোটেই নিষ্পতি নে জিলা প্ৰশাসন কোনপাই এমি কৰাৰ যা দ্বাৰা কি আপোনাৰ ৰাজৰাস্তা কৰোঁ মোৰ না শংকৰ মাহী সেটি আজকু প্রায় দশ বর্ষ হইছি সেই সেই বিদ্যালয়ের সমর্থ বিদ্যালয়ের এবং স্যার পাখে কাম কামপত্র করে এবং মোটর বিএড বি মোটর সরগাল যেহেতু মো সেই মধ্যে টিচর বি মোটর হয়ে যাই টিচর পোষ্টিং হয়ে যাই আ যেহেতু টিকিলে লেটরে মোটর রিজল্ট বাহিরা লাগে এবং বাহারে মো সেটি পোষ্টিং হয়ে যাব গোটে আমার খালি দাবি আমি গোটে খালি আজ আমার গোটে দাবি অহেতু आज कि प्रायः दिन होला सेठी कलेक्टर सार वा गञजाम जिल्लापा आमु पन्ध्र तेइस तारिखेर अठाइस तारिखले देउँछ लेटर तेइस तारिखहरू आम कर इलेक्ट्रिक करन्ट पाटा जाँफ जो आमे कि दसजना छुसे भिन्नक्षम भित्र जो कोड पिरियड तिनमास चारमास धरिक आमे सबुक अस्रय सबु कि कहामाड विदेश पर्यन्त किए घर परिस्थिति धरिक सबैदिन तिन दिन भित्र आमु इभकेसन गर्ने कहिले आमे हाइकोर्टी दस त्यो विजुली काटेबे आपि मिल त्यत के परिस्थिति त बहुत বহুত ভয়ানক হল শেষু বাধ্য হয়েকি সেটি তো মরুব এটি স্যার নিজে কে আমি স্যার পাখে আজকে গুহারি করছু স্যার নিজে কহিলেন কিনে নাই আপনার কসবে আপন আপন আপনার বঞ্চিলে আও আনন্দ আবার তিনটা চারটা বাহারি করি আপনার মরবিল ভালো আমি রয়ে করকার আমি নিজে আজ বলিদান দেওয়া আজ আজ আগু আসছি মু আজ মো জীবন দেওয়া রেডি হয়েকছি এবার দুইটা সেলেন মতো দিলে নখাই নি

ଯଦିଓ ଦିନ ସମୟରେ ବା ଯେତେବେଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଣିଥିଲୁ ସେତେବେଳେ ସେମାନଙ୍କୁ ଘର ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସେମାନଙ୍କୁ ଘର ଯୋଗାଇ ଦିଆଯିବାର ମଧ୍ୟ ପ୍ରତିଶ୍ରୁତି ମିଳିଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସେଇଭଳି ଭାବରେ ସମସ୍ୟାର ସମାଧାନ ହୋଇନି ତେଣୁ ବାଧ୍ୟ ହୋଇକି ରାତି ବାରଟା ହେଲାଣି ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଆଗରେ ସେଇଠିକି ହିଁ ଆଶ୍ରୟସ୍ଥଳୀ କରିଛନ୍ତି ସେଠାରେ ହିଁ ରହିଛନ୍ତି ଆପଣ ଦେଖୁଥିବେ କୁନି କୁନି ଦିବ୍ୟାଙ୍ଗ ଭାଇ ଭଉଣୀଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି ତାକୁ ନେଇକି ଯେ ଯେଉଁଭଳି ଭାବରେ କାହିଁକି ଏଇଭଳି ଭାବରେ ପରିସ୍ଥିତି ଉପୁଜୁଛି ଜଣେ ଜଣେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସେମାନଙ୍କ ସେମାନେ ରାତି ଅଧରେ ଏମିତି ରହିବାଟା କେତେ କର କେତେ କଷ୍ଟକର ହୋଇପଡ଼ିବ କାହିଁକିନା ରାସ୍ତା ଉପରେ ହିଁ ସେମାନେ ସେଜ ପାରୁଛନ୍ତି ରାସ୍ତା ଉପରେ ହିଁ ରହୁଛନ୍ତି ତ ନିଶ୍ଚିତ ଭାବେ ଆଶା କରିବା ହୁଏତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ଦୃଷ୍ଟି ପଡ଼ିବ ଏବଂ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏହିଭଳି ଭାବରେ ତାଙ୍କର ବିଜୁଳି କାଟ ହୋଇଛି ବା ସେମାନଙ୍କ ପାଣି ସମସ୍ୟା କରାଯାଇଛି କାହିଁକି ଏଇଭଳି ଭାବରେ ପାଣି ସମସ୍ୟା କରାଯାଇଛି ଏହା ପଛରେ କେଉଁ ଷଡ଼ଯନ୍ତ୍ର ରହିଛି କି ବା ଅନ୍ୟ କୌଣସି କାରଣ ରହିଛି କି ତାହା ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ବା ଅନ୍ୟପଟେ ଦିବ୍ୟାଙ୍ଗ ଭାଇମାନଙ୍କୁ କେଉଁଭଳି ଭାବରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅନ୍ୟତ୍ର ଜାଗା ଦିଆଯିବ ଅନ୍ୟତ୍ର ସେମାନଙ୍କୁ ବାସଗୃହ ଯୋଗାଇ ଦିଅ ସେହା ମଧ୍ୟ ଗୋଟେ ଜରୁରୀ ହୋଇପଡ଼ୁଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପିତାମ୍ବର ନା ହର୍ଗସ ନ୍ୟୁଜ୍